ମୟୂରଭଞ୍ଜ ଭିଜିଟ୍ର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓ ବନେଇବା ମୁଖ୍ୟ କାରଣଟି ହେଉଛି ଆମେ ଆସିଥିଲୁ ଭୀମକୁଣ୍ଡ ଆମେ ଝରଣା ଦେଖିଲୁ ଇଏ କଲୁ ସବୁବେଳେ ଠିକ୍ ଅଛି, କିନ୍ତୁ ଦେଖନ୍ତୁ ମାନେ ଯେଉଁଟା ମୁଖ୍ୟ ଆକର୍ଷଣ ଆପଣ ଯେଉଁଠି ଛିଡ଼ା ହିଁ ଭଲ ଭାବରେ ଫଟୋ ଉଠାଇ ପାରିବେ ନା, ଆର ରକ୍ଷଣାବେକ୍ଷଣ ହେଉଛି ନା ମରାମତି କିଛି ନାହିଁ। ଭୀମଙ୍କର ମୁଁ ଖାଲି ଏଠି ଭୀମଙ୍କ ମୂର୍ତ୍ତି କଥା କହୁନି, ମାନେ ବହୁତ କିଛି ଏଠି ଆପଣମାନେ କ'ଣ କହିଲେ ଅବ୍ୟବସ୍ଥା ପାଇବେ। ଚାରି ମାନେ ଦେଖନ୍ତୁ ଚତୁଃପାର୍ଶ୍ୱରେ କେଉଁଭଳିଆ ଦେଖନ୍ତୁ ନାସ ନାହିଁ ପଡ଼ିଛି, ନା ଲାଟ୍ରିନ୍ ବାଥରୁମ୍ ସୁବିଧା ଅଛି ନା କ'ଣ କିଛି ନାହିଁ। ଯେଉଁଠି ଆପଣ ରୋଷେଇ କରିବେ ଦେଖିବେ ସେଠି ମାର୍ବଲ ଖଣ୍ଡିଆ ଖାବରା ହିଁ ପଡ଼ିଛି, ମାନେ ପିଣ୍ଡି ବି ନା ସଫା ସୁତରା ନାହିଁ। ମାନେ କ'ଣ ଏସବୁ ଓଡ଼ିଶା ଟୁରିଜମ୍ ମାନେ ଆପଣ ଥରେ ଲକ୍ଷ୍ୟ ଦିଅନ୍ତୁ, ଆପଣଙ୍କର ମାନେ ଓଡ଼ିଶାକୁ ରେଭିନ୍ୟୁ ଆସିବ, ଲୋକମାନେ ବୁଲିବା ଆସିଲେ ଦେଶ ବିଦେଶରେ ଆପଣ ରେଭିନ୍ୟୁ ବଢ଼ିବ। ଲୋକଟା ଆଟଲିଷ୍ଟ ବାହାର ଲୋକ ଜଣେ କହିପାରୁଛି ହଁ ଏଇ ଜାଗାଟା ଭଲ ହେଇ ଯାଆନ୍ତୁ ବୁଲିବା ପାଇଁ। ଯଦି କୌଣସି ଅଧିକାରୀ ଦେଖୁଛନ୍ତି ଓଡ଼ିଶା ଟୁରିଜମ୍, ପ୍ଲିଜ୍ ଦୟାକରି ଆପଣ ଲକ୍ଷ୍ୟ ଦିଅନ୍ତୁ କି ଯଦି ଆପଣମାନେ ବି ଦେଖୁଛନ୍ତି ନା, ଏ ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ କିନ୍ତୁ ଓଡ଼ିଶା ଟୁରିଜମ୍ ଅଧିକାରୀମାନଙ୍କର ପହଞ୍ଚିବ ଆଉ ଆପଣ ଲକ୍ଷ୍ୟ ଦେବେ। ମାନେ ଜାଗାଟି ବହୁତ ସୁନ୍ଦର ଅଛି, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍, ଆଉ ସବୁଠୁ ବେଷ୍ଟ ସେୟାର, ଯେମିତି ଓଡ଼ିଶା ଟୁରିଜମ୍ ଅଧିକାରୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚେ।